ସାଙ୍ଗମାନେ କେବଳ 2 ମିନିଟରେ ଭୟଙ୍କରରୁ ଭୟଙ୍କର ଆଣ୍ଠୁ ହାତ ଗୋଇଠି ବା ଅଣ୍ଟା ବିନ୍ଧା ବଥାକୁ ମୂଳରୁ ଶେଷ କରିଦେବ ଏହି ରେମେଡ଼ି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଆଣ୍ଠୁ ବଥାରୁ ଆରାମ ପାଇବା ପାଇଁ ବହୁତ ବଢ଼ିଆ ଘରୋଇ ଉପାୟ କହିବି। ଏଥିରେ କୌଣସି ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତ ଏହି ସହଜ ଯେ ଘରୋଇ ଉପଚାର ସାଙ୍ଗମାନେ ଆପଣଙ୍କ ଶରୀରର ସବୁ ପ୍ରକାର ବଥା, ଚାହୁଁଥେ ଆଣ୍ଠୁ ବଥା ହେଉ, ଅଣ୍ଟା ବଥା ହେଉ, ଗୋଇଠି ବଥା ହେଉ ବା ଆମ ହାତର ଗଣ୍ଠି ବଥା ହେଉ, ବିଲକୁଲ ଠିକ୍ ହୋଇଯିବ। ସାଥିରେ ଯଦି ଆପଣଙ୍କ ପାଦରେ, ଗୋଇଠିରେ ବା ପଞ୍ଜାରେ ଆପଣଙ୍କର ବଥା ବିନ୍ଧା ହେଉଛି ବା ଫୁଲା ହେଇଛି, ସବୁ ଠିକ୍ ହେଇଯିବ ପୁରା। ତ ସାଙ୍ଗମାନେ ଚାଲନ୍ତୁ ମୁଁ ଆପଣଙ୍କୁ ଏପରି ଗୋଟେ ରେମେଡ଼ି ବିଷୟରେ କହିବି, ଏପରି ଗୋଟେ ଜିନିଷ ବିଷୟରେ କହିବି ଯାହାକି ବହୁତ ଇଫେକ୍ଟିଭ। ତ ଦେଖନ୍ତୁ ସାଙ୍ଗମାନେ, ଏହା ହେଉଛି ଅରଖ ଗଛ ଅଟେ। ଏହାକୁ ସମସ୍ତେ ଆପଣମାନେ ଜାଣିଥିବେ। ବହୁ ପ୍ରାଚୀନ ସମୟରୁ ସାଙ୍ଗମାନେ ଏହି ଅରଖ ଗଛର ପତ୍ର ବ୍ୟବହାର କରି ଗଣ୍ଠି ବଥା ବିନ୍ଧାକୁ ଭଲ କରାଯାଇ ଆସୁଅଛି। ତ ବହୁତ ଅଧିକ ଏହାର ମେଡ଼ିସିନାଲ ପ୍ରପର୍ଟି ଅଛି, ତ ଆଜି ସେ ବିଷୟରେ ଆମେ ଜାଣିବା। ତ ସବୁଠୁ ପ୍ରଥମେ ସାଙ୍ଗମାନେ ଆମେ ବନେଇବା ଏକ ମଲମ ବା ଗୋଟେ କ୍ରିମ୍ ବନେଇବା, ମାଲିସ୍ ବା ଗୋଟେ ମସାଜ କ୍ରିମ୍ ବି ଆପଣ କହିପାରିବେ। ତ ଆଣ୍ଠୁ ଗଣ୍ଠି ଆପଣଙ୍କର ବଥା ବିନ୍ଧାକୁ ଦୂର କରିବା ପାଇଁ ଗୋଟେ ଆମେ ମଲମ ତିଆରି କରିବା ଫାଷ୍ଟ। ତ ସେଥିପାଇଁ ଫ୍ରେଣ୍ଡସ୍, ତାଙ୍କମାନେ ଦେଖନ୍ତୁ, ଏଠି ମୁଁ ପ୍ରଥମେ ନେଇଛି ଖଣ୍ଡେ ଏଲୋଭେରା, ତାର 2 ସାଇଡ଼କୁ ଏପରି କାଟି ନେବା ଏବଂ ତାର ଭିତରୁ ଆମେ ଜେଲ୍ଟାକୁ ବାହାର କରିବା। ତ ଏଠି ଦେଖନ୍ତୁ ମୁଁ ଫ୍ରେଶ୍ ଏଲୋଭେରା ନେଇଛି, ବାଡ଼ିରେ ଯେଉଁ ଏଲୋଭେରା ତ ସମସ୍ତଙ୍କ ଘରେ ଥିବ। ଯଦି ଏହି ଗଛ ନାହିଁ ତ ସାଙ୍ଗମାନେ ଆପଣ ନିଶ୍ଚିତ ଲଗାନ୍ତୁ, ବହୁତ ଅଧିକ ଏହାର ମେଡ଼ିସିନାଲ ପ୍ରପର୍ଟିଜ୍ ରହିଛି। ଗୋଟେ ଚାମଚ ଆମକୁ ଏହାକୁ ଏଲୋଭେରା ଜେଲ୍, ଗୋଟେ ବା 2 ଚାମଚ ଏଲୋଭେରା ଜେଲ୍ ଆମକୁ ଦରକାର ପଡ଼ିବ। ଏମିତି ତ ବାହାରରେ ଏଲୋଭେରା ଜେଲ୍ ବି ମିଳୁଛି, କିନ୍ତୁ ସେଥିରେ ଯଦି ବହୁତ ପ୍ରିଜର୍ଭେଟିଭ୍ ମିଶିଥାଏ ତ କାହିଁକିନା ଆମେ ଘରେ ଏଲୋଭେରା ପତ୍ର ଏବଂ ଫ୍ରେଶ୍ ଜେଲ୍ ବ୍ୟବହାର କରିବା। ଏଲୋଭେରା ଫ୍ରେଣ୍ଡ ସାଙ୍ଗମାନେ ଗଣ୍ଠିର, ଆପଣଙ୍କ ଆଣ୍ଠୁ ଗଣ୍ଠି ହେଉ ବା ଗଣ୍ଠିର କଷ୍ଟକୁ ଦୂର କରିବା ପାଇଁ ବହୁତ ଲାଭଦାୟକ ଅଟେ। ସାଙ୍ଗମାନେ ଏଲୋଭେରା ବା ଆପଣଙ୍କ ଏଲୋଭେରା ବା ଘି କୁଆରିକି ବହୁତ ଲୋକ ଜାଣିଛନ୍ତି, ତ ଏହାର ମହତ୍ତ୍ୱ ବହୁତ ରହିଛି। ଖାସ କରି ଗଣ୍ଠି କଷ୍ଟ ପାଇଁ ବହୁ ସମୟରେ ଯେଉଁମାନଙ୍କର ବହୁତ ପୁରୁଣାରୁ ପୁରୁଣା ଗଣ୍ଠି କଷ୍ଟ ହୋଇଥାଏ ସେମାନେ ତ ଏଲୋଭେରା ଜେଲ୍ ବା ଆପଣଙ୍କର ଏଲୋଭେରା ଜୁସ୍ ସେମାନେ ଖାଇଥାନ୍ତି। ତ ଏଲୋଭେରା ଜୁସ୍ ବି ଏଲୋଭେରା ଯେଉଁ ତିଆରି ହୋଇଥାଏ ବହୁତ ଲାଭଦାୟକ। ତ ଯେଉଁମାନଙ୍କର ଗଣ୍ଠି ବା ଆପଣଙ୍କର ଆଣ୍ଠୁ ବଥା ହେଉଛି ସେମାନେ ଏଲୋଭେରା ଜୁସ୍ ବହୁତ ଲୋକମାନେ ଅଛନ୍ତି ଏମିତି ପିଇଥାନ୍ତି, ଆଉ ତା ବହୁତ ବଢ଼ିଆ କାମ ବି କରିଥାଏ। ଦେଖନ୍ତୁ 2 ଚାମଚ ଭଳିଆ ମୁଁ ପାଖାପାଖି ବାହାର କରିନେଇଛି ଏଲୋଭେରା ଜେଲ୍, ତାକୁ ଏପରି ଗୋଟେ ବାଉଲ୍ ବା ତାଟିଆରେ ନେଇନେବା। ତ ଏହାକୁ ଚାହିଁ ସାଙ୍ଗମାନେ ଆପଣ ଅଧିକ ବି ବନେଇକି ରଖିପାରିବେ, କାହିଁକିନା ଆପଣଙ୍କୁ ଯେପରି ବାରମ୍ବାର ବନେଇବାକୁ ପଡ଼ିବନି, ତ ଏଇ ମଲମ ବା ଆପଣ ଏଇ ଯେଉଁ ଜେଲ୍ଟାକୁ ଆମେ ବାହାର କରିବା, ତ ଆପଣ ଚାହିଁବେ ତ ଅଧିକ ବି ବନେଇ ପାରିବେ, ଠିକ୍ ଅଛି। ତ ଆପଣ ଯଦି ଅଧିକ ବନେଇବାର ଅଛି ତ ଆପଣ ଏକାଥର ଅଧିକ ବନେଇଦେବେ, କାରଣ ଆପଣଙ୍କୁ ବାରମ୍ବାର ଏ ପତ୍ରକୁ ଘଷି ଏହାର ଯେଉଁ ଜେଲ୍ଟାକୁ ଆମକୁ ବାହାର କରିବାକୁ ପଡ଼ିବନି। ସାଙ୍ଗମାନେ ଯଦି ଆପଣ ଏଲୋଭେରା ଜୁସ୍କୁ ଲଗାତାର କିଛି ଦିନ ପିଇବେ ତ ଦେଖିବେ ଆପଣଙ୍କ ହାଡ଼ କଷ୍ଟରୁ ଆପଣଙ୍କୁ ବହୁତ ହି ଆରାମ ମିଳିବ। ତ ଏବେ ଆମେ ସେଇ ଏଲୋଭେରା ଜୁସ୍ରେ ମିଶାଇ ନେବା 1 ଚାମଚ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ସାଙ୍ଗମାନେ ଆଣ୍ଟିବାୟୋଟିକ୍ ହୋଇଥାଏ, ଆପଣଙ୍କର ଏହା କଷ୍ଟ ନିବାରକ ହୋଇଥାଏ। ସାଥିରେ ଯଦି ଏହାକୁ ଗଣ୍ଠି କଷ୍ଟରେ ଲଗାଇଥାନ୍ତି ତ ସଙ୍ଗେ ସଙ୍ଗେ ଏହା କଷ୍ଟକୁ ଟାଣି ନେଇଥାଏ, ଫୁଲାକୁ ମଧ୍ୟ କମାଇଥାଏ। ଏବଂ ଏଥିରେ ସାଙ୍ଗମାନେ ଆମେ ନେବା 2 ଚାମଚ ତେଲ। ତେଲ ଆପଣ କ'ଣ ନେଇପାରିବେ, ଆପଣଙ୍କ ପାଖରେ ଯେକୌଣସି ତେଲ ଅଛି, ତ ଦେଖନ୍ତୁ ଏଇଟା ହେଉଛି ତିଲକା ତେଲ ବା ଆପଣ ଏହାକୁ ରାଶି ତେଲ ନାଁରେ ଜାଣିଛନ୍ତି। ଯଦି ଏଇଟା ଅଛି ତ ଏହା ବହୁତ ହି ଭଲ ଆପଣଙ୍କ ଆଣ୍ଠୁ ଗଣ୍ଠି ପାଇଁ, ଏହା ବହୁତ ହି ଭଲ, ଏଥିରେ ବହୁତ ମେଡ଼ିସିନାଲ ପ୍ରପର୍ଟିଜ୍ ରହିଛି। ତ 2 ଚାମଚ ଆମେ ନେବା। ଯଦି ଏହା ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ନାହିଁ, ଆପଣ ଏହା ବଦଳରେ ନେଇପାରିବେ 2 ଚାମଚ ସୋରିଷ ତେଲ। ସୋରିଷ ତେଲରେ ବି ମାଲିସ୍ କରିବା ଦ୍ୱାରା ଆଣ୍ଠୁ ଗଣ୍ଠି ବଥା ବିନ୍ଧାରେ ବହୁତ ହି ଲାଭ ମିଳିଥାଏ। ତା ବଦଳରେ ବି ଆପଣ ନେଇପାରିବେ ଜଡ଼ା ତେଲ, ଆଉ ଜଡ଼ା ତେଲ ବି ବହୁତ ବଢ଼ିଆ ସାଙ୍ଗମାନେ। ଆଉ ଯଦି ଆପଣଙ୍କୁ ଜଡ଼ା ପତ୍ର ଆପଣଙ୍କୁ ଗଛ ମିଳୁଛି, ତା'ର ଯଦି ପତ୍ର ମିଳୁଛି ତ ତାକୁ ବି ଯଦି ଆପଣ ଟିକିଏ ଗରମ ଗରମ ତେଲ ଲଗାଇ ଗରମ ଗରମ କରି ଆପଣଙ୍କ ଗଣ୍ଠି ବଥା ଜାଗାରେ ଲଗାଇବେ ତ ଦେଖିବେ ଆପଣଙ୍କୁ ବହୁତ ହି ଆରାମ ମିଳିବ ସାଙ୍ଗମାନେ। ଯଦି ଆପଣଙ୍କୁ ମିଳୁଛି ତ ଆପଣ ତାକୁ ବି ୟୁଜ୍ କରନ୍ତୁ। ତ ଦେଖନ୍ତୁ ଏଇଟାକୁ ଆମେ ଭଲସେ ପୁରା ଗୋଳେଇ ନେବେ, ଆପଣ ଚାହିଁବେ ତ ଏହାକୁ ଗ୍ରାଇଣ୍ଡର୍ରେ ବୁଲେଇ ଟିକିଏ ଗ୍ରାଇଣ୍ଡିଂ ବି କରିନେବେ, ଯାହାଫଳରେ ଏହା ପୁରା ସ୍ମୁଥ୍ ବନିଯିବ, ନାହିଁ ତ ହାତ ଟିକିଏ ଭଲସେ ଏହାକୁ ଚକଟିକି ଏହାର ଯେଉଁ ପେଷ୍ଟଟା ଅଛି ପୁରା ଭଲସେ ଟିକିଏ ବନେଇ ନେବେ। ତେଣୁକରି ଆପଣ ଯେପରି ସୁବିଧା ହେଉଛି ଆପଣ ସେହିପରି ଏହାକୁ ଟିକିଏ ଘଷିକି ଏହାର ଯେଉଁ ପେଷ୍ଟଟା ଜେଲ୍ଟାକୁ ଆମେ ତିଆରି କରିବା। ତ ଏହିପରି ତାକୁ ଭଲସେ ହାତରେ ଚକଟିକି ବନେଇ ଦେବେ ସାଙ୍ଗମାନେ। ଏଇ ଯେଉଁ କ୍ରିମ୍ଟା ବନିଲା ଏଥିରେ ଯଦି ଆପଣ ମସାଜ କରିବେ ଆପଣଙ୍କ ଆଣ୍ଠୁ ଗଣ୍ଠି ବଥା ବିନ୍ଧାରେ ବହୁତ ଆରାମ ମିଳିବ, ତା ସହିତ ଆପଣଙ୍କ ଆଣ୍ଠୁ ଫୁଲା ବି କମିଯିବ, ପୁରୁଣାରୁ ପୁରୁଣା ବହୁତ ଦିନ ତଳର ଆପଣଙ୍କର ଆଣ୍ଠୁ ଗଣ୍ଠି ବଥା ବିନ୍ଧା ପୁରାପୁରି ଭଲ ହୋଇଯିବ ସାଙ୍ଗମାନେ। ତ ଦେଖନ୍ତୁ ଏଠି କ୍ରିମ୍ ଆମର ବନି ରେଡ଼ି ହୋଇଗଲା। ତ ଏଇ ଯେଉଁ ଅରଖ ଗଛର ସାଙ୍ଗମାନେ ଏହାର ବହୁତ ଅଧିକ ମେଡ଼ିସିନାଲ ଭ୍ୟାଲ୍ୟୁ ରହିଛି, ଏହା ଗୋଟେ ଟିକିଏ ବିଷାକ୍ତ ଅଟେ ନିହାତି। ତ ଏପରି ନୁହେଁ କି ଆମେ ଏହାକୁ ୟୁଜ୍ କରିପାରିବାନି, ତ ପିଲାମାନଙ୍କ ପାଖରୁ ଟିକିଏ ଦୂରେଇ ରଖିବେ। ତ ଏହି ପତ୍ର ଫ୍ରେଣ୍ଡ ଛିଡ଼ାଇଲେ ଦେଖିବେ ଏହାରୁ ଟିକିଏ କ୍ଷୀର ବାହାରିବ ଧଳା ଧଳା, ତ ତାକୁ
ମଧ୍ୟ ଆପଣ ଆଣ୍ଠୁ ଗଣ୍ଠି ବଥା ବା ବିନ୍ଧା ଜାଗାରେ ବି ଲଗାଇ ମାଲିସ୍ କରିପାରିବେ। ଆଉ ସେ ଯେଉଁ ଛିଡ଼େଇଲା ବେଳେ ଯେଉଁ କ୍ଷୀରଟା ବାହାରିବ ତ ତାକୁ ଆପଣ ଟିକେ ହୁସିଆର ହେବେ। ଯଦି ତାହା ଆଖିରେ ପଡ଼ିବ ତ ଆଖି ବି ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ତେଣୁକରି ଆପଣ ଯେତେବେଳେ ଗଛରୁ ଏ ପତ୍ରକୁ ଛିଡ଼ଉଛନ୍ତି ତ ଟିକେ ହୁସିଆର ସାବଧାନ ସହିତ ଛିଡ଼େଇବେ, ଯେପରି ଏ କ୍ଷୀର ଆପଣଙ୍କ ଦେହରେ ଫେସ୍ରେ ବା ଆପଣଙ୍କ ଆଖିରେ ନ ପଡ଼େ। ଠିକ୍ ଅଛି, ତ ଦେଖନ୍ତୁ ପତ୍ର ଆମେ ନେବା, ତ ଦୁଇ ବା ତିନୋଟି ପତ୍ର ଦରକାର, ଦୁଇଟି ହିଁ କାଫି ହୋଇଯିବ। ତ ପତ୍ରକୁ ଆମେ ଛିଡ଼େଇ ନେବା। ଯଦି ଆପଣଙ୍କର କିଛି ଅପରିଷ୍କାର ପତ୍ର ଥିବ ତ ତାହାକୁ ଆପଣ ଆଗେ ଧୋଇକି ପରିଷ୍କାର କରିକି ଟିକେ ଶୁଖାଇ ନେବେ। ତ ଦେଖନ୍ତୁ ଏଠି ମୁଁ ନେଇଛି ଦୁଇ ତିନୋଟି ପତ୍ର ଏବଂ ମୁଁ ଟିକେ ଆଗ ପ୍ରଥମେ ଟିକେ ଧୋଇ ଦେଇଥିଲି, ତ ଏହାକୁ ଟିକେ ପରିଷ୍କାର କରିନେବେ। ଆପଣ ଯଦି ଅପରିଷ୍କାର ଥିବ ତାକୁ ଟିକେ ଧୋଇ ନେବେ। ଏହି ଅରଖ ପତ୍ର ସାଙ୍ଗମାନେ ଗଣ୍ଠି କଷ୍ଟକୁ ଦୂର କରିବା ପାଇଁ ବହୁତ ଭଲ। ତ ଏହି ଗଛର ସାଙ୍ଗମାନେ ବହୁତ ଅଧିକ ଆପଣଙ୍କର ଆୟୁର୍ବେଦିକ ମହତ୍ତ୍ୱ ରହିଛି। ବହୁତ ଲୋକ ତ ଏହାର ପତ୍ରକୁ ବାଟି ଏହାର ପେଷ୍ଟ ତିଆରି କରନ୍ତି ଓ ସେହି ପେଷ୍ଟରେ ଲୁଣ ମିଶାଇ ଗଣ୍ଠି କଷ୍ଟ ସ୍ଥାନରେ ଲଗାନ୍ତି ଓ ତାହାପରେ ସେ ଗୋଇଠି ଉପରେ ତା କପଡ଼ା ଗରମ ଉଷୁମ କପଡ଼ା ବାନ୍ଧି ଦିଅନ୍ତି। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କର ଯଦି ଡାଇବେଟିସ୍ ଅଛି, ସୁଗାର ଅଛି, ତ ସେପରି ବେମାରୀକୁ ବି ଭଲ କରିବା ପାଇଁ ଏହି ପତ୍ରକୁ ଅଳ୍ପ ଟିକେ ପତ୍ର ଉପରେ ସୋରିଷ ତେଲ ଲଗାଇ ପାଦରେ ମଧ୍ୟ ବାନ୍ଧିକି ଆପଣ କିଛି ଘଣ୍ଟା ରଖିପାରିବେ। ତ କିଛି ଦିନ ଯଦି ଆପଣ ଏହିପରି କରିବେ ନା, ତ ଦେଖିବେ ଆପଣଙ୍କର ସୁଗାର ବା ଡାଇବେଟିସ୍ ଆପଣଙ୍କର ବହୁତ ହିଁ କମିଯିବ ସାଙ୍ଗମାନେ। ତ ପତ୍ର ଆପଣ ନେଇଗଲେ, ତାପରେ ଆପଣ କ'ଣ କରିବେ ନା, ତ ଏହିପରି ଦେଖନ୍ତୁ ଗୋଟେ ପୁରୁଣା ତାୱା ନେବେ। ମୁଁ ଏଠି ଗୋଟେ ଏଇଟାକୁ ବେଶୀ ୟୁଜ୍ କରୁନି, ତଥାପି ଯଦି ଆପଣଙ୍କ ପାଖରେ ପୁରୁଣା ନାହିଁ, ଆପଣ ଯେଉଁ ତାୱାକୁ ୟୁଜ୍ କରୁଛନ୍ତି ତା'ର ପଛପଟକୁ ଆପଣ ୟୁଜ୍ କରିବେ। ଆପଣ କ'ଣ ପ୍ରିକସନ୍ ହିସାବରେ ନେବା, ଯେହେତୁ ଏଠି ଟିକେ ବିଷାକ୍ତ ଜିନିଷ ଅଛି, ତ ଆପଣ ତା ପଛପଟକୁ ୟୁଜ୍ କରିବେ। ତାୱାକୁ ଆପଣ ଓଲଟେଇ ଦେବେ ଏବଂ ତା ପଛପଟରେ ଆମର ନେବେ ଯେଉଁ ପତ୍ର, ଅରଖ ପତ୍ର ନେଇଛନ୍ତି, ସେଥିରେ ଆପଣ ତେଲ ଲଗାଇ ନେବେ। ଯେଉଁ ତେଲ ଆପଣଙ୍କ ପାଖରେ ଅଛି, ଜଡ଼ା ତେଲ ହେଉ ବା ରାଶି ତେଲ ହେଉ, ଆପଣଙ୍କ ପାଖରେ ସୋରିଷ ତେଲ ହେଉ, ଯେକୌଣସି ତେଲ ଆପଣଙ୍କ ପାଖରେ ଅଛି, ତ ତେଲ ତା ଉପରେ ଭଲସେ ଲଗାଇ ନେବେ। ତ ଦୁଇ ପଟରେ ଆପଣ ଭଲସେ ପୁରା ତେଲ ଲଗାଇଦେବେ। ଯଦି ଗୋଟେ ପଟରେ ଲଗାଇବେ ତ କାମ ନୁହେଁ, ଆପଣ ଦୁଇ ପଟରେ ଏହା ଭଲସେ ଆମେ ଟିକେ ଭଲସେ ପୁରା ତେଲ ଲଗାଇଦେବେ। ତ ଦେଖନ୍ତୁ ଏହିପରି ଭଲସେ ଦୁଇଟି ଯାକ ପତ୍ର, ଏଠି ମୁଁ ଦୁଇଟି ପତ୍ର ନେଉଛି, କାରଣ ଏହାଦ୍ୱାରା ଆପଣଙ୍କ ଗଣ୍ଠି ଯଦି ଆଣ୍ଠୁରେ ଆପଣ ଲଗାଇବେ ତ ପୁରା ଫୁଲ୍ ସେ ଭଲସେ ପୁରା କଭର୍ ହେବ। ତ ସେଥିପାଇଁ ଟିକେ ତେଲ ନେବେ। ଆଉ ଦୁଇଟି ପତ୍ର ଏଠି ମୁଁ ନେଇଛି। ଆପଣଙ୍କର ଯଦି ଆପଣଙ୍କର ଗଣ୍ଠିରେ ଲଗାଇବାର ଅଛି ବା ଆପଣଙ୍କ ଆଣ୍ଠୁରେ ଲଗାଇବାର ଅଛି, ଆପଣଙ୍କ ହାତ ଯେଉଁଠି ବି ଆପଣଙ୍କର ଅଛି ଲଗାଇବାର, ତ ଆପଣ ଏଠି ଲଗାଇ ପାରିବେ। ତ ଭଲସେ ଦେଖନ୍ତୁ ଏହିପରି ଲଗାଇଦେବେ। ତ ଲଗାଇ ସାରିଲା ପରେ ଏହାକୁ ଆମେ ଗ୍ୟାସ୍ରେ ବସାଇ ଟିକେ ଗରମ କରିବା। ଠିକ୍ ଅଛି, ତ ଏବେ ଆମେ ଏହାକୁ ଗ୍ୟାସ୍ରେ ବସାଇବା, ହାଇ ଫ୍ଲେମ୍ କରିବେନି, ଆପଣ ଏହାକୁ ମିଡ଼ିୟମ୍ ଆଞ୍ଚ ରଖିବେ। ଧୀରେ ଧୀରେ ଏହାକୁ ଟିକେ ଆପଣ ଅଳ୍ପ ଗରମ କରିବେ। ତ କେତେ ଗରମ ଆପଣ ଲଗାଇବେ, ଯେତିକି ଗରମ ଆପଣ ସକି ପାରିବେ, ତ ସେହିପରି ହିସାବରେ ଆମେ ଏହାକୁ ଗରମ କରିବା। ବେଶୀ ପଡ଼ିବେନି, ଏପଟ ସେପଟ ଓଲଟେଇକି ଦୁଇପଟ ଯାଙ୍କକୁ ଆପଣ ଟିକେ ଭଲସେ ପୁରା ଗରମ କରିନେବେ। ତ ଯେତେ ଗରମ କଲେ ବି ଆପଣ ଯେତେବେଳେ ଆପଣଙ୍କ ଗଣ୍ଠିରେ ଲଗାଇବେ, ତ ଦେଖିବେ ଆପଣ ଯେତିକି ଗରମ ସକୁଛନ୍ତି ତ ସେତିକି ଗରମ ଆମେ ଏଠି ବ୍ୟବହାର କରିବା। ଦେଖନ୍ତୁ ଏଠି ଗରମ ଅଛି, ଗରମ ହେଉଛି, ଆପଣ ଚାହିଁବେ ତ ସାଇଡ଼୍ରେ ଗରମ କରିପାରିବେ। ତ ଏଠି ହେଇଗଲା, ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଏବଂ ଯେଉଁ ଆମେ ଯେଉଁ ବନେଇଛନ୍ତି, ଯେଉଁ କ୍ରିମ୍ ବନେଇଛନ୍ତି, ଆମେ ଯେଉଁ ମସାଜ କ୍ରିମ୍ ଆମେ ବନେଇଲେ, ଏଲୋଭେରା ହଳଦୀ ସବୁ ତେଲ ମିଶାଇକି, ତ ତା ସେଥିରେ ଆପଣଙ୍କ ଗଣ୍ଠି ଆପଣଙ୍କୁ ଯେଉଁଠି କଷ୍ଟ ଅଛି, ଆପଣଙ୍କ ଆଣ୍ଠୁ ଗଣ୍ଠି ଜାଗାରେ ହେଉ, ଆପଣଙ୍କର ଗୋଇଠିରେ ହେଉ, ଯେଉଁଠି ଆପଣଙ୍କର କଷ୍ଟ ଅଛି, ଯନ୍ତ୍ରଣା ଅଛି, ସେ ଜାଗାରେ ଆପଣ ଭଲସେ ଟିକେ ମସାଜ କରିବେ। ଏଲୋଭେରା ଆମେ ଏଠି ନେଇଛନ୍ତି, ହଳଦୀ ନେଇଛନ୍ତି, ଯାହାଦ୍ୱାରା ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କର କଷ୍ଟ ବହୁତ ହିଁ କମିଯିବ। ଯଦି ଆପଣଙ୍କର ଫ୍ୟାନ୍ରେ ଶୋଇବା ଦ୍ୱାରା ବା ଏସିରେ ଶୋଇବା ଦ୍ୱାରା ବହୁତ ଲୋକଙ୍କୁ ଆଣ୍ଠୁ ଗଣ୍ଠିରେ ବଥା ହୋଇଥାଏ, ତ ସେମିତି ଯଦି ବଥା ତ ଗୋଟେ ଥର କରେ ଦେଖିବେ ଆପଣ ଭଲ ହୋଇଯିବ, ଯଦି ଏଇ ଯେଉଁ ଉପାୟ ମୁଁ ଆଜି ଆପଣମାନଙ୍କୁ କହୁଛି। ଆଉ ନାହିଁ ତ ଯଦି ଆପଣଙ୍କର ବହୁତ ଦିନ ତଳର ଏବେ ସବୁ ରୋଗ, ତ ଏହାକୁ କରିବା ପାଇଁ ଭଲ ହେବା ପାଇଁ ଆପଣଙ୍କୁ ନିହାତି ଗୋଟେ ସପ୍ତାହ ଲାଗିବ। ତ ଆପଣ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏହାକୁ ଫଲୋ କରିବେ। ତ ଦେଖନ୍ତୁ ଏହିପରି ଭାବେ ଯେଉଁ କ୍ରିମ୍ ଆମେ ବନେଇଥିଲେ ତାକୁ ଭଲସେ ପୁରା ମସାଜ କରିବେ, ଏବଂ ମସାଜ କରିସାରିଲା ପରେ ଆଣ୍ଠୁରେ ଟିକେ ଭଲସେ ପୁରା ସେଇ କ୍ରିମ୍କୁ ଆଣିକି ଟିକେ ଏହିପରି ଭଲସେ ଆମେ ଟିକେ ଲଗାଇଦେବା। ଦେଖନ୍ତୁ ଏହିପରି ଭଲସେ ଲଗାଇ ନେବେ। ତ ଏଠି ମୁଁ ଲଗାଇ ଦେଇଛି, ତ ଭଲସେ ଦେଖନ୍ତୁ ଏଠି ମୁଁ ଲଗାଇ ନେଇଛି। ଏବେ ଯେଉଁ ପତ୍ର ଆମେ ଗରମ କରି ରଖିଥିଲେ ତ ସେଇ ପତ୍ରକୁ ଆଣି ଆପଣ ପୁରା ଭଲସେ ପୁରା କଭର୍ କରିକି ତାକୁ ଲଗାଇଦେବେ। ଦେଖନ୍ତୁ ଏଠି ପତ୍ର ମୋର ଗରମ ଅଛି, ତ ଗରମ ଗରମ ଆପଣ ଏହାକୁ ଲଗାଇବେ, ସେତିକି ଗରମ ଲଗାଇବେ ଯେତିକି ଆପଣ ସକି ପାରିବେ। ତାହେଲେ ଏହାକୁ ଲଗାଇ ତା ଉପରେ ଆପଣ ସୂତାକୁ ଭଲସେ ଭାବରେ ଟିକେ ସୂତା ଗୁଡ଼େଇକି ଏହିପରି ବାନ୍ଧି ନେବେ, ତାହାକି ନାହିଁ ତ ଆପଣ ଯେଉଁ ପତ୍ର ବାନ୍ଧିଛନ୍ତି ତାହା ଖସିଯିବ। ତ ଏହିପରି ଯେକୌଣସି ସୂତା ଆପଣ ପାଖରେ ଅଛି, ସୂତାକୁ ନେଇ ତାକୁ ଭଲସେ ପୁରା ଟାଇଟ୍ କରିକି ଏହିପରି ବାନ୍ଧିଦେବେ, ଯାହାଫଳରେ ପତ୍ର ଆମର ଏଠି ରହିଯିବ। ପତ୍ର ବାନ୍ଧି ସାରିଲା ପରେ ଗୋଟେ କପଡ଼ା ନେଇକି କପଡ଼ାକୁ ଆପଣ ଟିକେ ହାଲକା ଗରମ କରିଦେବେ, ଉଷୁମ ଉଷୁମ କପଡ଼ା ନେଇ ତା ଉପରେ ଏହିପରି ଭଲସେ ପୁରା ଗରମ ଗରମ ହାଲକା ଗରମ ଥିବ ତାକୁ ବାନ୍ଧି ନେବେ। ଏହାଦ୍ୱାରା କ'ଣ ହେବ ନା, ଭିତରେ ଆପଣଙ୍କର ଆଣ୍ଠୁରେ ଗରମଟା ଯେଉଁ ରହିବ, ଏହାଦ୍ୱାରା ଆପଣଙ୍କ ଆଣ୍ଠୁ ଗଣ୍ଠି ବଥାରେ ଆପଣଙ୍କୁ ବହୁତ ହିଁ ଶୀଘ୍ର କମିବାରେ ସାହାଯ୍ୟ କରିବ। ତ ସାଙ୍ଗମାନେ ଏହି ଉପାୟକୁ ଆପଣ କରନ୍ତୁ, ଆଉ ଆଣ୍ଠୁ ଗଣ୍ଠି ବଥାରୁ ଆପଣ ମୁକ୍ତି ପାଆନ୍ତା।